ଅନେକ ଦିନ ତଳର କଥା, ଗୋଟିଏ ବଗ ପୋଖରୀ କୂଳରେ ରହୁଥିଲା। ସେଇ ବଗ ସେଇ ପୋଖରୀରୁ ସବୁ ମାଛ ଖାଉଥିଲା। ସେଇ ପୋଖରୀର ସବୁ ମାଛମାନେ ତାକୁ ବହୁତ ଘୃଣା କରୁଥିଲେ, କିନ୍ତୁ ସେଇ ବଗଟି ସେଇ ମାଛମାନଙ୍କୁ ବହୁତ ଭଲ ପାଉଥିଲା। ଅରେ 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 ଅରେ, ଏ ମାଛମାନେ କି ସ୍ୱାଦିଷ୍ଟିଆ! ବଗ ସବୁବେଳେ ସେ ମାଛମାନଙ୍କୁ ଖାଉଥିଲା। ଭାରି କଷ୍ଟ ହେଲା। ବଗ ଦିନକୁ ଦିନ ବୁଢା ହେବାକୁ ଲାଗୁଥିଲା। ସେ ଆଉ ଆଗ ପରି ଶିକାର ଭଲ ଭାବେ କରିପାରୁନଥିଲା। ବଗଟି ଆଉ ଉଚ୍ଚ ଆକାଶରେ ଭଲ ଭାବେ ଉଡ଼ି ପାରୁନଥିଲା। ମୁଁ ଆଉ ପାରିବିନି, ଭାରି ଥକା ଲାଗୁଛି। ବୁଢ଼ା ବୟସରେ ପହଞ୍ଚିନି, ଏତେ ଉପରେ ଆଉ ଉଡ଼ି ପାରୁନାହିଁ। ନା, ଆଉ ପାରିବିନି। ବଗଟି ଯେତେବେଳେ ମାଛ ଧରିବା ପାଇଁ ପାଣିକୁ ଯାଉଥିଲା, ସେଇ ମାଛମାନେ ତା ପାଖରୁ ଖସି ପଳି ଯାଉଥିଲେ। କେବଳ ତାର ମନ୍ଥର ଗତି ଯୋଗୁଁ ସେମାନେ ଖସି ପଳେଇ ଯାଉଥିଲେ। ମୋ ଗଣ୍ଠିରେ କି ଦରଜ ହେଉଛି, ଲାଗୁଛି ଏ ମାଛମାନେ ଆଉ ଧରା ଦେବେନି। ସେଟାକୁ ଯାଅ ନାହିଁ, ସେ ତମକୁ ଖାଇଦେବ। ଚିନ୍ତା କର ନାହିଁ, ଗତ 2 ସପ୍ତାହ ହେଲା ସେ ମତେ ଖାଇପାରୁନି। ଏଇ ଦେଖ, ମୁଁ ତାକୁ ଗତ 2 ସପ୍ତାହ ହେଲା ଚିଗଲଉଛି, ହେଲେ ସେ ମତେ ଖାଇପାରୁନି। ସେ ମତେ ଧରିବା ଆଗରୁ ମୁଁ ଦୂରକୁ ଚାଲି ଯାଉଛି। ଏଇ ଦେଖ, ତତେ ମୁଁ ଦେଖାଉଛି। ସେଇ ବଗଟି ଚିଥୁଇ ସେଠାରେ ପଡ଼ିଗଲା, ଆଉ ମାଛମାନେ ତା ଆଗରେ ଦୂରକୁ ଦୂର ପହଁରି ଚାଲିଗଲେ। ଦେଖ ଦେଖ, ସେ କ'ଣ କରୁଛି! ଏବେ ଆମକୁ ବଗକୁ ଡରିବାର ଦରକାର ନାହିଁ। ସମୟ ବିତିବା ସଙ୍ଗେ ସଙ୍ଗେ ବଗଟି ଏତେ ଦୁର୍ବଳ ହୋଇପଡ଼ିଲା କି ସେ ତାର ଆହାର ନିଜେ କରିପାରୁନଥିଲା। ଏମିତି ସମୟ ଆସିଲା କି ଯେ ମାଛମାନେ ତା ଚାରିପାଖେ ବୁଲୁଥିଲେ, ହେଲେ ସେ ମାଛମାନଙ୍କୁ ଧରିପାରୁନଥିଲା। ଏ ବୃଦ୍ଧ ଅବସ୍ଥାରେ କିଏ ଦୁର୍ଦ୍ଦଶ ମୋର! ଏମିତି ହେଲେ ମୁଁ କେମିତି ବଞ୍ଚିବି? ଏମିତିରେ ମୁଁ 2 ଦିନ ହେଲାଣି କିଛି ଖାଇ ନାହିଁ। ହେ ପ୍ରଭୁ! ଗତ କିଛି ଦିନ ହେଲା ସେଇ ବଗଟି କିଛି ଖାଇନଥିଲା। ସେ ବିନା ପରିଶ୍ରମ ନ କରି ସେ ଗୋଟିଏ ବୁଦ୍ଧି ପାଞ୍ଚିଲା। ଓ, ମୁଁ ବୁଝିଲି, ମୁଁ ଏବେ କ'ଣ କରିବି। ବଗଟି ତାର ଯୋଜନା ଅନୁସାରେ ସେ ପୋଖରୀ ଆଡ଼କୁ ଗଲା, ଆଉ ସେ ଯାଇ ପୋଖରୀ କୂଳରେ ବସିଲା। ସେ ଯେମିତି ମୁହଁ ଶୁକେଇ ବସିଲା, ମାଛମାନେ ଭାବୁଥିଲେ ସେ କାହିଁକି ମାଛମାନଙ୍କୁ ଧରୁନାହିଁ ବୋଲି। ମାଛ, କଙ୍କଡ଼ା, ବେଙ୍ଗ ଏମାନେ ଭାବୁଥିଲେ ସେ ବଗଟି କାହିଁକି ମାଛ ଧରୁନାହିଁ ବୋଲି। ଓ, ସିଏ ତ ବହୁତ ଦୁଃଖିତ ଜଣାପଡ଼ୁଛି। ସେ ଭୋକିଲେ ଖାଇପାରେ। ଦୁଃଖରେ ବସିଥିବା ବଗକୁ ଦେଖି ଗୋଟିଏ ବୁଢ଼ା କଙ୍କଡ଼ା ତା ପାଖକୁ ଯାଇ ପଚାରିଲା। ହ୍ୟାଲୋ ବୁଢ଼ା ବଗ, କଥା କ'ଣ? ତମେ ଭାରି ଦୁଃଖିତ ଦିଶୁଛ। କ'ଣ କହିବି ଏବେ, ଏ ଭୋକରୀ ବିଷୟରେ କିଛି ଦୁଃଖ ସମାଚାର ଅଛି। ଦୁଃଖ ସମାଚାର? ସେଇଟା କ'ଣ? ସେ କଥା କହିବାକୁ ମୋ ହୃଦୟଟା କେମିତି ହେଇଯାଉଛି। ତ କୁହ, ଯଦି ସେଇଟା ପୋଖରୀ ବିଷୟରେ ତେବେ ଆମକୁ ବି ଜାଣିବା କଥା, ଆମେ ବି ଏଠାରେ ରହୁଛେ। ହେଲା ହେଲା ହେଲା, ହୁଅ, ଯଦି ତମେ ଜିଦ୍ଧ ହେଉଛ, ମୋର ଚିନ୍ତା ହେଇଯାଛି। ଆଉ କିଛି ଦିନ ପରେ
ଓ ପୋଖରୀରେ ମାଛ ବିହୀନ ହେଇଯିବ। ମାଛ ବିହୀନ ହେଇଯିବ କେମିତି? କାହିଁକି? ମୁଁ ଶୁଣିନି କି ଏ ଗାଁ ଲୋକମାନେ ଏ ପୋଖରୀରେ ମାଟି ଭରି ଚାଷ କରିବେ, ଆଉ ତାପରେ ଏଠି ସବୁ ମାଛ ମାନେ ମରିଯିବେ। ହେ ଭଗବାନ, ସେଇଟା ପୁରାପୁରି ଦୁର୍ଭାଗ୍ୟ, ମୁଁ ଅନ୍ୟମାନଙ୍କୁ କହିଦିଏ। ବଗଟି ସେଇ ମାଛ ମାନଙ୍କୁ ଯାଇ କହିଲା, ଭୟ କର ନାହିଁ, ବଞ୍ଚିବାର ବାଟ ଅଛି, ତମେମାନେ ବ୍ୟସ୍ତ ହୁଅନି। ସତରେ କଣ ବାଟ ଅଛି? ଏଠାରୁ ଦୂରରେ ଥିବା ଗୋଟିଏ ପୋଖରୀ ମୁଁ ଜାଣିଛି, ସେଠାରେ ସବୁ ଜୀବମାନେ ସୁରକ୍ଷିତ ରହିପାରିବେ। ତମେମାନେ ଯଦି ଜାଣିବ, ମୁଁ ଜଣେ ଜଣକୁ କରି ସେ ପୋଖରୀରେ ଛାଡ଼ିଦେବି, ଆଉ ତମେମାନେ ସେଠି ସୁରକ୍ଷିତ ରହିବ। ଦୟାକରି ଆମକୁ ସାହାଯ୍ୟ କର, ଦୟାକରି ଆମକୁ ସାହାଯ୍ୟ କର। ଜଳାଶୟରେ ଥିବା ପ୍ରତ୍ୟେକ ଜୀବ ମାନେ ବଗର ସାହାଯ୍ୟ ମାଗୁଥିଲେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। କଣ? ମୁଁ ମୋର ଯାତ୍ରା ମଝିରେ ଦୁଇ ଥର ବିଶ୍ରାମ ନେବି, ଆଉ ମୁଁ ଗୋଟିଏ ଥରରେ ମାତ୍ର ଦୁଇ ଜଣଙ୍କୁ ନେଇପାରିବି। ସବୁ ଜୀବ ମାନେ ବଗର ସର୍ତ୍ତ ମାନି ବଗ ସାଥେ ଯିବା ପାଇଁ ରାଜି ହୋଇଗଲେ। ବଗ ସର୍ବପ୍ରଥମେ ତା ଥଣ୍ଟରେ କିଛି ମାଛକୁ ନେଇ ଚାଲିଗଲା। ବଗଟି ସେଇ ମାଛ ମାନଙ୍କୁ ଅନ୍ୟ ପୋଖରୀକୁ ନ ନେଇ ଗୋଟିଏ ପଥର ଉପରକୁ ନେଇ ସେଠାରେ ସେମାନଙ୍କୁ ମାରି ଖାଇଦେଲା। ସମୟ ବଗଟି ସେଇଠାରେ ଶୋଇଗଲା। ତାପରେ ଯେତେବେଳେ ତାକୁ ଭୋକ ଲାଗିଲା, ସେ ପୁଣି ଥରେ ମାଛ ଆଣିବା ପାଇଁ ସେଇ ପୋଖରୀକୁ ଚାଲିଗଲା। ଏହିପରି ସବୁଦିନ ବଗ କିଛି କଷ୍ଟ ନ କରି ସେଇ ମାଛ ଗୁଡ଼ାକୁ ସବୁ ଖାଇ ଦେଉଥିଲା। ଏମିତି କିଛି ଦିନ କଲା, ବଗ ପୁଣି ଥରେ ସେ ସ୍ୱାସ୍ଥ୍ୟ ହୋଇଗଲା, ଆଉ ତା ପୁରୁଣା ରୂପକୁ ସେ ଫେରି ପାଇଲା। ବିଚରା କଙ୍କଡ଼ା ବି ତା ଜୀବନ ବଞ୍ଚେଇବା ପାଇଁ ବଗକୁ କହିଲା, ଦୟାକରି ମତେ ବି ଆର ପୋଖରୀକୁ ନେଇ ଚାଲ, ଏଇଥର ମତେ କିଛି ଅଲଗା ଖାଇବା ପାଇଁ ମିଳିବ। ଏଇଟା ଠିକ ସମୟ କଙ୍କଡ଼ାକୁ ନବାର, ଠିକ ଅଛି, ମୁଁ ତମକୁ ଆଗଥରକୁ ନେଇଯିବି, ବୁଝିଲ କଙ୍କଡ଼ା ଭାଇ? ତାପରେ ବଗଟି ସେଇ କଙ୍କଡ଼ାକୁ ନେଇ ପୁଣି ଥରେ ସେଇ ଜାଗାକୁ ଚାଲିଗଲା। ପୋଖରୀଟି ଆଉ କେତେ ଦୂର ରହିଲା? ବଗଟି ମନେ ମନେ ଭାବିଲା, କଙ୍କଡ଼ାଟି ନିରୀହ ଯିବ ବୋଲି ତାର ଖଳ ଯୋଜନା ସେ ଜାଣିପାରିବ ନାହିଁ। ଆରେ ମୂର୍ଖ କଙ୍କଡ଼ା, ତୁ କଣ ଭାବୁଛୁ ମୁଁ ତୋର ଚାକର? ତୁମ ମାନଙ୍କୁ ମୁଁ ଖାଇବା ପାଇଁ ଏସବୁ ପ୍ଲାନ କରିଥିଲି। ଏ ଆଖପାଖରେ କୌଣସି ବି ପୋଖରୀ ନାହିଁ, ଏବେ ତୁ ପ୍ରାଣ ହରେଇବା ପାଇଁ ପ୍ରସ୍ତୁତ ହେଇଯା। କଙ୍କଡ଼ାଟି ବଗର ଖଳ ଯୋଜନା ବିଷୟରେ ସବୁ ବୁଝିପାରିଲା। ମୁଁ ଏହିପରି ମରିବି ନାହିଁ, ଜାଣିଲୁ ନା ସ୍ୱାର୍ଥୀ ବଗ? କଙ୍କଡ଼ାଟି ତାର ତୀକ୍ଷ୍ଣ ନଖରେ ବଗର ବେକକୁ ଜୋରେ ଚିପି ଧରିଲା। ମୋତେ କାଟୁଛି କଙ୍କଡ଼ା ଭାଇ, ମୋତେ ଛାଡ଼ି ଦିଅ। ଆହୁରି ଟିକେ ବେଶୀ କାଟିବ, କାଟୁଛି ମୋତେ, ମରିଗଲି ମୁଁ। କଙ୍କଡ଼ାଟି ବଗର ବେକକୁ ଚିପି ସେଠାରେ ମାରିଦେଲା, ଆଉ କଙ୍କଡ଼ାଟି ଯେମିତି ହେଉ ସେଇ ପୋଖରୀରେ ଯାଇ ପହଞ୍ଚିଗଲା। ଆଉ କଙ୍କଡ଼ାଟି ଯାଇ ସେଇ ପୋଖରୀର ସବୁ ଜୀବମାନଙ୍କୁ ଯାଇ କହିଲା, ଓହୋ କଙ୍କଡ଼ା, ତମେ ତ କେତେ ବୁଦ୍ଧିମାନ, ତମେ ଗୋଟେ ଭଲ କାମ କରିଛ, ସେ କଙ୍କଡ଼ାକୁ ମାରି ତାକୁ ଉଚିତ ଶିକ୍ଷା ଦେଇଛ। ନା, ମୋ ବୁଦ୍ଧିମତା ଯୋଗୁ ନୁହେଁ, ବରଂ ବଗ ତା ଲୋଭ ଯୋଗୁ ହିଁ ପ୍ରାଣ ହରାଇଲା।